କଲେଜରେ କରୋନା, ଶିକ୍ଷାନୁଷ୍ଠାନରେ ସତର୍କର ଘଣ୍ଟି, ଗୋଟିକେ ପରେ ଗୋଟିଏ ଅନୁଷ୍ଠାନ ହେଉଛି ସିଲ୍, ରାଜଧାନୀରେ ଆଲେନ୍ ଇନଷ୍ଟିଚ୍ୟୁଟ୍‌ରେ ଭାଇରସର ଭୟ, 9 ଜଣ ଛାତ୍ର ପଜିଟିଭ୍ ପରେ ଆଲେନ୍‌କୁ ସିଲ୍ କରିଛି ବିଏମ୍‌ସି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିଏମ୍‌ସି ପକ୍ଷରୁ ଲଗାଯାଇଛି କଟକଣା, ହଷ୍ଟେଲ ଓ ମେସ୍ ଭିତରକୁ କେହି ଯାଇପାରିବେ ନାହିଁ, ଇନଷ୍ଟିଚ୍ୟୁଟ୍ ଭିତରୁ ମଧ୍ୟ କେହି ବାହାରି ପାରିବେ ନାହିଁ, କେବଳ ବିଏମ୍‌ସିର ସ୍ୱୀକୃତିପ୍ରାପ୍ତ କର୍ମଚାରୀ ଏହା ଭିତରକୁ ଏଣ୍ଟ୍ରି କରିପାରିବେ। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରୋନା ସଂକ୍ରମିତ ଚିହ୍ନଟ ପରେ କ୍ୟାମ୍ପସ ଭିତରେ ଭୟ ସହିତ ଘୃଣାର ଭାବ ଦେଖିବାକୁ ମିଳିଛି, ଯାହାକୁ ନେଇ ଯୁବ ସଂକଳ୍ପର କାର୍ଯ୍ୟକର୍ତ୍ତା କ୍ୟାମ୍ପସ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବାକୁ ବ୍ୟାନର ଓ ଷ୍ଟିକର ମାରି ନିବେଦନ କରିଛନ୍ତି। କାହା ପାଖରେ କିଛି ସିମ୍ପଟମ୍ ନାହିଁ, ପିଲାମାନେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ, ବଟ୍ ରିପୋର୍ଟ ଅନୁସାରେ ଚୁପଚାପ ଅଛନ୍ତି ଘରେ ଆଉ କ'ଣ। ବିଏମ୍‌ସି କହିଲେ ଆମେ କ୍ଲାସ୍ କରନ୍ତୁନି ବୋଲି, ଆମେ କ୍ଲାସ୍ କରୁ ବି ନାହୁଁ, ଗୋଷ୍ଠାନ ସେ କହିଲେ କିଛି କ୍ଲାସ୍ ଫ୍ଲାସ୍ କରନ୍ତୁନି, ଆଉ ଆମେ ଅଲରେଡ଼ି ଆମେ ନୋଟିସ୍ ଦେଇଦେଇଛୁ, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଆମର ସବୁ କ୍ଲାସେସ୍ ଅନଲାଇନ୍ ଚାଲିବ। ଏଇଟା ଚାଲିଛି ଆଜିକି 5 ଦିନ ହେଲା, ତେଣୁ ଆମର ଏଠି କିଛି ଅପରେସନ୍ ଚାଲିନଥିଲା ବି, ଆଜିକି 7 ଦିନ ହେବ ଚାଲିନି କିଛି। ରାଉରକେଲା ଏନ୍ଆଇଟିରେ ବି କରୋନାର ଏଣ୍ଟ୍ରି, ଛାତ୍ରଛାତ୍ରୀଙ୍କ ପଜିଟିଭ୍ ରିପୋର୍ଟ ଚିନ୍ତା ବଢ଼ାଇଛି। ଏନ୍ଆଇଟି ପରିସରରେ ଅନ୍ୟ ଛାତ୍ରଛାତ୍ରୀଙ୍କର କୋଭିଡ୍ ଟେଷ୍ଟକୁ ଜୋରଦାର କରାଯାଇଛି। ପଜିଟିଭ୍ ଚିହ୍ନଟ ଛାତ୍ରଛାତ୍ରୀଙ୍କୁ ସେଲ୍ଫ ଆଇସୋଲେସନରେ ରଖାଯାଇଛି, ସମସ୍ତଙ୍କ ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଅନ୍ୟପଟେ ଏନ୍ଆଇଟିରେ ହେବାକୁ ଥିବା ସେମିଷ୍ଟାର ଅଫ୍ଲାଇନ୍ ପରୀକ୍ଷାକୁ ବନ୍ଦ କରିବା ପାଇଁ ଗୁଜବ ହୋଇଥିଲା, ନିର୍ଦ୍ଦିଷ୍ଟ କିଛି ଜଣ ଚକ୍ରାନ୍ତ କରି ସୋସିଆଲ ମିଡିଆରେ ଏନ୍ଆଇଟିର ସ୍ଥିତିକୁ ନେଇ ଗୁଜବ ପ୍ରଚାର କରିଥିଲେ, ଯାହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଛି। ମିଛ ଖବରରୁ ଦୂରରେ ରହିବା ପାଇଁ ସେ ଅନୁରୋଧ କରିଛନ୍ତି। ୟା ପାଇଁ ଆମ ମ୍ୟାନେଜମେଣ୍ଟ ବି ବହୁତ ସତର୍କ ଅଛନ୍ତି, ଆମର ହଷ୍ଟେଲର ଚିଫ୍ ୱାର୍ଡେନ୍ ଯିଏ, ତାଙ୍କର ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି କି ମାନେ କେହି ବି ବାହାରକୁ ଯିବେନି, କି ଯିଏ ବି ଆସୁଛନ୍ତି ତାଙ୍କର ପ୍ରପର୍ ଚେକିଂ ହେବ, କାହିଁକି ନା ଏଠି ପିଲାମାନେ ସବୁ ମିଶିକି ଅଛନ୍ତି ହଷ୍ଟେଲରେ, ତ ସେଇଥିଲାଗି ସେମାନଙ୍କର ପ୍ରପର୍ ଚେକିଂ ପ୍ରିଭେଣ୍ଟିଭ୍ କି କୌଣସି କାହାର ବି ସିମ୍ପଟମ୍ସ ହେଲା, 21 ଦିନ ତଳେ ମେସେଜ୍ ବି ଆସିଛି, ଯଦି ବି କିଛି ଥଣ୍ଡାର ସିମ୍ପଟମ୍ସ ଅଛି ଇମିଡ଼ିଏଟ୍ ହସ୍ପିଟାଲକୁ ସେମାନେ ଜଣାଇବେ, କାହିଁକି ନା ଯଦି ଜଣଙ୍କୁ ହବ ତ ସେ ବହୁତ ଜଣଙ୍କୁ ଆଫେକ୍ଟ କରିପାରିବେ। ମାନସିକ ଭାବେ ସଚେତନ ହେଇକି ମାନେ ନେଇକି ଆସିଥିଲେ ଯେ ସେମାନେ ଅଫ୍ଲାଇନ୍ରେ ଏକ୍ଜାମିନେସନ୍ କରିବେ ବୋଲି, ଯେ ଫାଇନାଲ୍ ଇୟର୍ ପିଲା, ଥାର୍ଡ଼ ଇୟର୍ ପିଲା, ତେଣୁ ଗୋଟିଏ ନ୍ୟୁଜ୍କୁ ନେଇକି ଗୋଟେ କ୍ୟାମ୍ପସ୍ ଭିତରେ ଅନ୍ନେସେସରି ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରାଗଲା, ଯେଉଁଟାକି 2-3 କେସ୍ ପ୍ରଥମେ ଥିଲା, 10 ତାରିଖରୁ ଗୋଟେ, 15 ତାରିଖରୁ ଗୋଟେ, 22 ତାରିଖରେ, ସେଇ ନ୍ୟୁଜ୍ଟା ଏତେ ବଡ଼ କିଛି ବଡ଼ ନୁହେଁ ଏନ୍ଆଇଟି ପାଇଁ ତାକୁ ସଂକ୍ରମିତ ରୋକିବା ପାଇଁ, ଏବଂ ତା ସହ ମାନେ ସହଯୋଗ ଆମେ ପାଉଛୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ତରଫରୁ, ତାଙ୍କର ଆଡଭାଇଜ୍ ବି ଆମେ ନେଉଛୁ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ। ସେପଟେ ଅରୁଗୁଳ ଆଇଆଇଟିରୁ 10 ଜଣ କରୋନା ପଜିଟିଭ୍ ଚିହ୍ନଟ, ପୂର୍ବରୁ ବାହାର ରାଜ୍ୟରୁ ଆସିଥିବା 45 ଛାତ୍ରଛାତ୍ରୀ ସଙ୍ଗରୋଧରେ ଥିଲେ, ସେମାନଙ୍କ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା, ସେମାନଙ୍କ ମଧ୍ୟରୁ 10 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରଖାଯାଇଛି। ମାନେ ବି ଯିଏ ଆସିଥିଲା ପ୍ରଥମ କେସ୍ ତାଙ୍କର ବୋଧେ 22ରେ ନା କେବେ ଆସିଥିଲା ସାର୍, ଗୋଟେ ବାହାରୁ ହାଇଦ୍ରାବାଦ, ଆଜ୍ଞା, ଇଏ ପିଲା ତାକୁ ଆଇସୋଲେସନ୍ ରଖିଲେ ସାର୍, ଆଇସୋଲେସନ୍ ରଖିଲା ପରେ ତାର କିଛି ସିମ୍ପଟମ୍ ବାହାରିଲା, ସିମ୍ପଟମ୍ ବାହାରିଲା ତାକୁ ଚେକିଂ କରିଥିଲି, ତାର ପଜିଟିଭ ବାହାରିଲା, ଆଜ୍ଞା, ପଜିଟିଭ ବାହାରିଲା ପରେ କଣ୍ଟାକ୍ଟ ଟ୍ରେସିଂ କରାହେଲା ସାର୍, ଆଜି କାଲି ପର୍ଯ୍ୟନ୍ତ ସବୁ କଣ୍ଟାକ୍ଟ ଟ୍ରେସିଂ କରି 45 ଜଣଙ୍କର 45 ପରେ 45 ଜଣଙ୍କୁ ପଠା ହେଇଥିଲା ଆର୍ଟିପିସିଆର୍ ଟେଷ୍ଟ ଟେଷ୍ଟ କରିକି, ଆଜ୍ଞା, ତାଙ୍କର ବାହାରିଲା କାଲି ୮ଟା ବାହାରିଥିଲା, ସମୁଦାୟ 10 ଜଣ ଏବେ ଅଛନ୍ତି। ଏସ୍ଆଇଏମ୍ବି ପରେ ରେଭେନ୍ସା, ଆଲେନ୍, ଆଇଆଇଟି ଓ ଏନ୍ଆଇଟିରେ କରୋନା ଟେନ୍ସନ୍, ଯାହାକୁ ନେଇ କଲେଜରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।